କାକଟପୁର ବାସିନୀ ମା ମଙ୍ଗଳାଙ୍କର ଚୈତ୍ର ମାସ ପ୍ରଥମ ପାଳି ମଙ୍ଗଳବାର ପୂଜାନୀତି ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଗହଣରେ ମହାସମରରେ ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ମାସର ପ୍ରଥମ ପାଳି ମଙ୍ଗଳବାର ପୂଜାନୀତି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ରାଜ୍ୟର ଅଧିକାଂଶ ଜିଲ୍ଲାରୁ ସକାଳ ପହରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ମା ମଙ୍ଗଳାଙ୍କ ଝାମୁ ଯାତ୍ରା ବନ୍ଦ ହୋଇଥିଲା। ଚଳିତ ବର୍ଷ କରୋନାର ପ୍ରକୋପ ହ୍ରାସ ପାଇବା ହେତୁ ଆରମ୍ଭ ହୋଇଛି ମା ମଙ୍ଗଳାଙ୍କ ଚୈତ୍ର ମାସ ପବିତ୍ର ମଙ୍ଗଳବାର ପୂଜାର୍ଚ୍ଚନା। ଚୈତ୍ର ମାସର ପଞ୍ଚମ ପାଳି ମଙ୍ଗଳବାର ଦିନ ମହା ଆଡ଼ମ୍ବରେ ପାଳିତ ହୁଏ ପବିତ୍ର ଝାମୁଯାତ୍ରା। ସବୁଠାରୁ ବଡ଼ କଥା ଦେଖିବାକୁ ମିଳିଥିଲା ଯେ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁ ମହିଳାମାନେ ଏକାଠି ହୋଇ ମା ମଙ୍ଗଳାଙ୍କ ମନ୍ଦିର ବେଢ଼ାରେ ପନ୍ଥେଇ ପୂଜା କରି ନିଜର ମଙ୍ଗଳ କାମନା କରିବା ସହିତ ପରିବାରର ଶୁଭ ମନାସିଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସହିତ ମାଙ୍କ ଦର୍ଶନ କରି କୃପା ଲାଭ କରି ପ୍ରତ୍ୟାଗମନ କରିବା ଦେଖିବାକୁ ମିଳିଥିଲା। କାକଟପୁର ସୁରେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ।